ଭିଡ଼ିଓର ଗୋଟେ ମାନେ ଲିକ୍ ହଉ ତାପରେ ଦେଖିବି ମୁଁ କେଉଁ କେଉଁ ରୋଲ୍ରେ କାହା କାହାକୁ ପଠେଇବି ସେ ବୁଦ୍ଧିଟା ମୋର ଅଛି। ମହିଳା ଉପଜିଲ୍ଲାପାଳଙ୍କର ଖୋଲାଖୋଲି ଧମକ, ମୋ ଭିଡିଓ ଲିକ୍ କଲେ ମୁଁ ତୁମମାନଙ୍କୁ ଦେଖିନେବି। ଗଣମାଧ୍ୟମକୁ କହିଲେ ତୁମେମାନେ ୟୁଜଲେସ୍, କ୍ୟାମେରା ଛଡ଼ାଇ ନେଲେ, କାର୍ଯ୍ୟାଳୟକୁ ଡାକି ଧମକ ଦେଲେ। ବାପରେ ବାପ, ଏ ଉପଜିଲ୍ଲାପାଳ ନା ଆଉ କିଏ, ବ୍ୟବହାରରୁ ଲାଗୁନି ତ ଏ ଉପଜିଲ୍ଲାପାଳ ବୋଲି, କାରଣ ଉପଜିଲ୍ଲାପାଳ ଲୋକଙ୍କ ସମସ୍ୟା ବୁଝିବା ପାଇଁ ରହିଥାନ୍ତି, ହେଲେ ତ ସମସ୍ୟା ନା ଶୁଣିଲେ ଚିହିଁକି ଉଠୁଛନ୍ତି, କ୍ୟାମେରା ଛଡ଼ାଇ ନେଉଛନ୍ତି, ନିଜ କାର୍ଯ୍ୟାଳୟ ଗୃହକୁ ଡାକି ଧମକ ଦେଉଛନ୍ତି, କହୁଛନ୍ତି ଭିଡ଼ିଓ ଲିକ୍ କଲେ ମୋତେ ଦେଖିବ, କାହାକୁ କ'ଣ କରି ଫସାଇ ଦେବି ଆଉ ଜେଲ୍ ପଠାଇବି। ଦେଖିଲେ ଆଉ ଶୁଣିଲେ ତ ଏଇ ଦୃଶ୍ୟକୁ ଟିକେ ଆଉ ଥରେ ଦେଖନ୍ତୁ, କେମିତି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଫୋନ କ୍ୟାମେରାକୁ ଛଡ଼ାଇ ନେଇ ପଳାଉଛନ୍ତି ଆଉ କହୁଛନ୍ତି ତୁମେମାନେ ହେଉଛ ୟୁଜଲେସ୍ ବୋଲି। ମ୍ୟାଡାମ ପୁରା ଚିହିଁକି ଉଠୁଛନ୍ତି। ଉପଜିଲ୍ଲାପାଳଙ୍କ ମଧ୍ୟରେ ସହନଶୀଳତା ରହିବା ଦରକାର, ଯାହାକି ଏଇ ମ୍ୟାଡାମଙ୍କ ପାଖରେ ବୋଧ ହୁଏ ନାହିଁ। ସେମିତି ନ ହୋଇଥିଲେ କ'ଣ ମ୍ୟାଡାମ ଜଣକ ଏମିତି ପ୍ରଚଣ୍ଡ ରୂପରେ ରହିଥାନ୍ତେ? ରୋଡ୍ କେବଳ କରିପାରିବୁ, ମୋର ସେତିକି କମ୍ପିଟେନ୍ସି ବି ନାହିଁ, ମୁଁ ତାଙ୍କୁ କିଛି ଉପଦେଶ ଦେବି କହିଲେ କଥାଟା ସାରିଦେଲେ ଆଉ କଥା କ'ଣ ବଢେଇକି ଲାଭ କ'ଣ। ଏ ହେଉଛନ୍ତି ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ। ଭିଡିଓ ଲିକ୍ କଲେ ଜେଲରେ ଭର୍ତ୍ତି କରିବାକୁ ଦେଲେ ଧମକ। ଭିଡିଓର ଗୋଟେ ମାନେ ଲିକ୍ ହଉ ତାପରେ ଦେଖିବି ମୁଁ କେଉଁ କେଉଁ ରୋଲ୍ରେ କାହା କାହାକୁ ପଠେଇବି ସେ ବୁଦ୍ଧିଟା ମୋର ଅଛି। ଜିଲ୍ଲାପାଳଙ୍କର ଏମିତି ରୂପକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ନିଜର ରାଗକୁ ପରିପ୍ରକାଶ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ସମସ୍ୟା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆକୁ ଯେଉଁ ୟୁଜଲେସ୍ ଶବ୍ଦଟା, ମୁଁ ଭାବୁଛୁ ଇଏ ବୋଧେ ଠିକ୍ ଭାବରେ ଓଏଏସ୍ କରିଛନ୍ତି କି ଆଇଏଏସ୍ କରିଛନ୍ତି, ମୁଁ ଭଲକି ତ ଏଠିକି ଲକ୍ଷ୍ୟ କରିନାହିଁ, ଇଏ ବୋଧେ ଠିକ୍ ଭାବରେ ପାଠଟା ପଢ଼ିନାହାନ୍ତି। ସୂଚନା ମୁତାବିକ ନୀଳଗିରି ଅଖିଳ ଭାରତୀୟ କୃଷକ ସଂଘ ପକ୍ଷରୁ ଚାଷୀ ଓ ରାସ୍ତା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ଏକ ପାଞ୍ଚ ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଉପଜିଲ୍ଲାପାଳ କହିଥିଲେ କି ମୁଁ କିଛି କରିପାରିବି ନାହିଁ ଆଜ୍ଞା, କେବଳ ଫରୱାର୍ଡ଼ କରିପାରିବି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଉପଜିଲ୍ଲାପାଳ ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିଥିଲେ, ହେଲେ ମ୍ୟାଡାମ ଜଣକ ପ୍ରଶ୍ନ ନ ଦେଇ କ୍ୟାମେରା ଛଡ଼ାଇ ନେଇଥିଲେ ଆଉ ୟୁଜଲେସ୍ ବୋଲି କହିଥିଲେ। ତାପରେ ଧମକ ଦେଇଥିଲେ କି ଯଦି ଭିଡ଼ିଓ ଭାଇରାଲ ହୁଏ ତେବେ ମୋତେ ଦେଖିବ, ମୁଁ କ'ଣ କରିବି, କେଉଁ କେଉଁ ରୁଲ୍ରେ ଜେଲ୍ ପଠାଇବି ତାପରେ ଜାଣିବ। ଭିଡ଼ିଓର ଗୋଟେ ମାନେ ଲିକ୍ ହଉ ତାପରେ ଦେଖିବି ମୁଁ କେଉଁ କେଉଁ ରୁଲ୍ରେ କାହା କାହାକୁ ପଠେଇବି ସେ ବୁଦ୍ଧିଟା ମୋର ଅଛି। ତେବେ ମ୍ୟାଡାମଙ୍କର ଏମିତି ଗର୍ବ, ଏମିତି ଅହଙ୍କାର କ'ଣ ପାଇଁ? ଲୋକମାନଙ୍କର ସମସ୍ୟା ପାଇଁ ରହିଛନ୍ତି, ହେଲେ ଲୋକମାନଙ୍କର ସମସ୍ୟାକୁ ଶୁଣି ଏମିତି ଚିହିଁକି ଉଠୁଛନ୍ତି କ'ଣ ପାଇଁ? ଉପଜିଲ୍ଲାପାଳଙ୍କର ବ୍ୟବହାର ସହନଶୀଳ ରହିବା କଥା, ଯେତେ ଅସୁବିଧା ହେଲେ ମଧ୍ୟ ସାଧାରଣ ଲୋକମାନଙ୍କର ଅସୁବିଧାକୁ କାନ ଡେରି ଶୁଣିବା କଥା, ହେଲେ ଏଠି ସିଧା ସିଧା ଦୁଆରୁ ମୁହଁରୁ କହିଦେଉଛନ୍ତି ମୁଁ କିଛି କରିପାରିବି ନାହିଁ, ଫରୱାର୍ଡ଼ କରିଦେବି। ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଧମାକେଦାର ସେଲ୍, ସୋ ଡୋଣ୍ଟ ମିସ୍ ଆଉଟ୍ ଦ ସେଲ୍ ଆଣ୍ଡ ଡୁ ଭିଜିଟ୍ ଦ ଷ୍ଟୋର୍ ନାଓ। ହାପି ଶପିଂ।